ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां। गुरुर्ब्रह्मा, गुरुर्विष्णु, गुरुर्देवो महेश्वरः। गुरुसाक्षात् परं ब्रह्म, तस्मै श्रीगुरवे नमः। ॐ सहनाववतु, सहनौ भुनक्तु, सह वीर्यं करवावहि, तेजस्विनावधीतमस्तु मा विद्विषावहि। ॐ शान्ति शान्ति शान्तिः। କଥାରେ ଅଛି, ବର୍ତ୍ତମାନକୁ ଦେଖ, ନହେଲେ ତାହା ଅତୀତ ହେଇଯିବ। ଆଉ ଯଦି ଥରେ ତାହା ଅତୀତ ହେଇଯିବ, ସେତେବେଳେ ତୁମେ ବର୍ତ୍ତମାନକୁ ଦେଖିପାରିବ ନାହିଁ କିମ୍ବା ଭବିଷ୍ୟତକୁ ମଧ୍ୟ ଦେଖିପାରିବ ନାହିଁ। ଯଦି ଆମେ ଜୀବନକୁ ଲକ୍ଷ୍ୟ କରିବା, ଅନେକଙ୍କ ଜୀବନରେ ଏପରି ଘଟିଥାଏ। ଯେତେବେଳେ ମୁଁ ବର୍ତ୍ତମାନକୁ ଠିକ୍ ଭାବରେ, ଠିକ୍ ରୂପରେ ଦେଖିନଥାଏ, ସେହି ବର୍ତ୍ତମାନ ମୋର ଅତୀତ ହୋଇଯାଇଥାଏ। ଥରେ ଅତୀତ ହେଇଗଲା ପରେ ମୁଁ କ'ଣ କରେ ନା ଅତୀତରେ ମଜି ଯାଇଥାଏ। ଆଉ ଥରେ ଅତୀତରେ ମଜିଗଲା ପରେ ମୋ ପାଇଁ ବର୍ତ୍ତମାନ ନଥାଏ ଏବଂ ଭବିଷ୍ୟତ ଅନ୍ଧକାର ହୋଇଯାଇଥାଏ। କାରଣ ମନର ଧର୍ମ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ କେବଳ ଗୋଟିଏ କଥା ଚିନ୍ତା କରିପାରିବ। Mind can think one thing at a time. It cannot think two things at a time. Impossible. ସେଇଥିପାଇଁ ଆମ ଓଡ଼ିଆରେ କଥାଟି ଅଛି, ଯେଉଁଠି ରୁହନ୍ତି ରାମ, ସେଠି ନ ରହିପାରେ କାମ, ବା ଯେଉଁଠି ରହିବ କାମ, ସେଠି କେବେ ନ ରହିବେ ରାମ। କାରଣ ମନର ଧର୍ମ ହେଉଛି ଏହା। This is the mechanism of mind. It can only think one thing at a time. ସେ ଯେଉଁ at a time can be a fraction of second. This is the difference. ଗୋଟିଏ ସେକେଣ୍ଡକୁ ଆମେ ଯଦି ଡିଭାଇଡ଼ କରି ଚାଲିବା, ଭାଙ୍ଗି ଚାଲିବା, ହୁଏତ ମାଇକ୍ରୋ ସେକେଣ୍ଡ ନେଇପାରେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ କେବଳ ଗୋଟିଏ ଚିନ୍ତାଧାରା ହିଁ ମନକୁ ଆସିବ। ଆଉ ଯେତେବେଳେ ଆମ ମନ ଆମ ଅନିଚ୍ଛା ସତ୍ତ୍ୱେ ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରି ଚାଲେ, ସେତେବେଳେ ଆମ ମନ ଭାରାକ୍ରାନ୍ତ ହୋଇଥାଏ। ମନେ କରନ୍ତୁ, ମୋ ମନ ବିଭିନ୍ନ କଥା ଚିନ୍ତା କରି ଚାଲିବ, କିଛି ଫରକ ପଡ଼ିବନି। କିନ୍ତୁ ଗୋଟେ କଥା ଭିନ୍ନ ଉପାୟରେ ଚିନ୍ତା କରିବ। ଉଦାହରଣ ସ୍ୱରୂପ, ମୁଁ ଯାଇଥାନ୍ତି ଟିକେ କୋଣାର୍କ ବୁଲି ଆସିବା ପାଇଁ, ସମୁଦ୍ର କୂଳରେ ସ୍ନାନ କରିଥାନ୍ତି, ସମୁଦ୍ରରେ ସ୍ନାନ କରିଥାନ୍ତି, ସମୁଦ୍ର କୂଳକୁ ଉପଭୋଗ କରିଥାନ୍ତି। ତାପରେ ନେକ୍ସଟ ଥର ଆସିଲା, କୋଣାର୍କ ଯାଇଥିଲେ କେତେ ଲୋକ, କ'ଣ ଭଲ ହେଇଥାନ୍ତା, ଓ ସେଇଟା ହେଇଥାନ୍ତା, ସେଇଟା ହେଇଥାନ୍ତା। ସେଇ ରିଲେଟେଡ୍ ଟୁ କୋଣାର୍କ, କୋଣାର୍କ, କୋଣାର୍କ ସବୁବେଳେ ଚାଲିଲା। ନ ଚାହିଁବା ସତ୍ତ୍ୱେ ମଧ୍ୟ ଯେତେବେଳେ ଏଇ ଚିନ୍ତାଧାରା ବାରମ୍ବାର ମନକୁ ଆସିବ, ତାହେଲେ କୁହ, ମନ ବିରକ୍ତ ହେବ ନା ନାହିଁ? ମନ ଭାରାକ୍ରାନ୍ତ ହେବ ନା ନାହିଁ? ଯଦି କୋଣାର୍କ ଆସିଲା, ପୁରୀ ଆସିଲା, ଚିଲିକା ଆସିଲା, ବାଲେଶ୍ୱର ଆସିଲା, ଭାରତ ଆସିଲା, ପୃଥିବୀ ଆସିଲା, କିଛି ଅସୁବିଧା ନାହିଁ। ସେଇ ଗୋଟିଏ କଥା ବା related to the same thing if it comes. ସେଥିପାଇଁ ଆମେ କହିଥାଉ, ଯଦି ବାର ବିଭିନ୍ନ ପ୍ରକାର ଥଟ୍ ଆସିବାଟା ଖରାପ ନୁହେଁ, କିନ୍ତୁ ଗୋଟିଏ ଥଟ୍ ବାରମ୍ବାର ଆସିଲେ ଆମକୁ କଷ୍ଟ ଲାଗିଥାଏ, ଆଉ ବିଶେଷ କରି ଆମ ଅନିଚ୍ଛା ସତ୍ତ୍ୱେ। ତାହା କାହିଁକି ହୋଇଥାଏ? ଏ ହେଉଛି ଚେତନ ଅବଚେତନ ମନର ଖେଳ। ସାଧାରଣତଃ ଆଜିକାଲିର ସାଇକୋଲୋଜିଷ୍ଟ ମାନେ, ମନୋବିଜ୍ଞାନୀ ମାନେ ମନକୁ ତିନି ଭାଗରେ ବିଭକ୍ତ କରିଥାନ୍ତି। Know your mind, you can understand better in the book. So that is one of the best book to understand mind. ଯଦି ହେବ ଆମେ ଓଡ଼ିଆରେ ତାକୁ କରିନେବା ଯେ ଆମେ ଯେଉଁ ମନୋବିଜ୍ଞାନୀ ମାନେ କହିଥାନ୍ତି କ'ଣ ନା, ମନ ହେଉଛି ସାଧାରଣତଃ ତିନି ପ୍ରକାର। ଗୋଟିଏ ହେଉଛି ଚେତନ ମନ, ଆଉ ଗୋଟେ ହେଉଛି ଅଚେତନ ମନ, ଆଉ ଗୋଟେ ହେଉଛି ଅବଚେତନ ମନ। So technically is wrong, I don't want. So conscious mind, subconscious mind, unconscious mind. ଆଉ ସେମାନଙ୍କର କହିବାର କଥା, କନସିୟସ୍ ମାଇଣ୍ଡ, ଚେତନ ମନ ହେଉଛି fraction of total mind. Subconscious mind is much, much bigger. ଆଉ unconscious mind nobody knows. କିଭଳି? କାରଣ ଆମକୁ ପ୍ରଥମେ ଜାଣିନେବାକୁ ହେବ, ବ୍ରେନ୍ ଏବଂ ମାଇଣ୍ଡ ଭିତରେ ଫରକ ଅଛି। ବ୍ରେନ୍ ହେଉଛି ହାର୍ଡ ଡିସ୍କ ସଦୃଶ। ଆଗ କାଳରେ ଥିଲା, ଯେତେବେଳେ ଇଣ୍ଟରନେଟ୍ ନଥିଲା, ଯଦି ହାର୍ଡ ଡିସ୍କ କ୍ରାସ୍ କରିଗଲା, ଡାଟା ସବୁ କ୍ରାସ୍ କରିଗଲା। ଟେଲିଫୋନ୍ର ଯେଉଁ ଥିଲା ହାର୍ଡ଼ୱେୟାର, ଯଦି କ୍ରାସ୍ କରିଗଲା, ଟେଲିଫୋନ୍ ଡାଟା ସବୁ କ୍ରାସ୍ କରିଗଲା। ଆଉ ଆଜିକାଲି ତାହା ହେଉଛି କି? ଥରେ ଗୁଗୁଲ ଆକାଉଣ୍ଟରେ ଯଦି ତୁମର ଟେଲିଫୋନ୍ଟି କନେକ୍ସନ୍ ଅଛି, ତୁମେ ଯେତେବେଳେ ଆଉ ଗୋଟେ ନୂଆ ହ୍ୟାଣ୍ଡସେଟ୍ କରୁଛ, ଅଟୋମେଟିକାଲି ଯେତେବେଳେ ଅପଲୋଡ଼ କରୁଛ, ତୁମ ଗୁଗୁଲ ଇମେଲକୁ ଅପଲୋଡ଼ କରୁଛ, ସବୁ ଯାକ ଆଡ୍ରେସ୍, ସବୁ ଡାଟା ପଳେଇ ଆସୁଛି ନା ନାହିଁ? ତେଣୁ ଆମେ କ'ଣ କହିଥାଉ ନା, ଯେଭଳି ଏହା ଘଟିଥାଏ, ହାର୍ଡ ଡିସ୍କ ହେଉଛି ଆମର ବ୍ରେନ୍, ଇଏ ଛୋଟିଆଟିଏ, କିନ୍ତୁ ମାଇଣ୍ଡ ହେଉଛି ଏଭଳି ଜିନିଷ, ଏ ହେଉଛି କ୍ଲାଉଡେଡ଼, କ୍ଲାଉଡ୍ ସହିତ କଣ୍ଟାକ୍ଟ ଅଛି। ଆଉ ଇଏ ଯେଉଁ ମାଇଣ୍ଡ ଏଭଳି କାମ କରେ, ଯେଭଳି ହାର୍ଡ ଡିସ୍କକୁ ଲକ୍ଷ୍ୟ କରି ଜାଣିପାରିବା। ଗୋଟିଏ ହାର୍ଡ ଡିସ୍କ, ମନେ କରନ୍ତୁ ଗୋଟିଏ ଟିଭି ହାର୍ଡ ଡିସ୍କ, ଆଜିକାଲି ଗୋଟିଏ ଟିଭିର କିଛି ମୂଲ୍ୟ ନାହିଁ, ତଥାପି ମୁଁ ଗୋଟିଏ ଟିଭି କଥା କହୁଛି। 1 TB hard disk କେତେ ଡାଟା, ମ୍ୟାକ୍ସିମମ୍ କେତେ ଡାଟା ଷ୍ଟୋର କରିପାରିବ? ତୁମେ ହୁଏତ କହିବ ନିଶ୍ଚିତ ଭାବେ little less than 1 TB. Technically yes, you are right, but technically you are wrong. 1 TB hard disk can store 10 or 20 TB data. Definitely 2 TB data it can double, definitely. କିଭଳି ନା, ତୁମେ ଯାହା ଷ୍ଟୋର କରୁଛ ଡିଲିଟ୍ କରିଦିଅ। ପ୍ରଥମେ 1 TB data କଲ, ଡିଲିଟ୍ କଲ, ତାପରେ ପୁଣି 1 TB ଦେଲ। ବିଭିନ୍ନ ସଫ୍ଟୱେୟାର ମାଧ୍ୟମରେ ପୁଣି ଯେଉଁ ଡିଲିଟ୍ କରାଯାଇଥିବା ଡାଟାକୁ ରିକଭର କରିପାରିବ ନା ନାହିଁ? କିଭଳି ସମ୍ଭବପର ହେଉଛି? Try to understand the concept. ଠିକ୍ ସେଇଭଳି ଚେତନ ମନ, ଅବଚେତନ ମନ। ସୋ ଚେତନ ମନକୁ ଆମେ କହିବା direct hard disk, because minimum computing language is required, okay, to understand mind. କାରଣ mind, remember, computer is nothing but extension of the mind. ସେଥିପାଇଁ RAM, memory, you understand? So lot of things to be really analyse through this. ଯାହା ଯେ ଚେତନ ମନ କ'ଣ କରେ ନା, ମୁଁ ବର୍ତ୍ତମାନ ଯାହା କିଛି ଶୁଣୁଛି, ଯାହା କିଛି ଦେଖୁଛି, ଯାହା କିଛି ଅନୁଭବ କରୁଛି, ଅର୍ଥାତ୍ ମୋର ପଞ୍ଚ ଜ୍ଞାନେନ୍ଦ୍ରିୟ ମାନଙ୍କ ଦ୍ୱାରା ଯାହା ମୋର ଅନୁଭୂତ ହେଉଛି, ଯଦି ମୁଁ ମୋର ଜ୍ଞାତ ସାରରେ ଏ ଅନୁଭବ ଗୁଡ଼ିକୁ ଅନୁଭବ କରି ଚାଲିବି, ତାହା ଚେତନ ମନରେ ଷ୍ଟୋର ହେଇ ରହିବ ଡାଟା ଗୁଡ଼ିକ। କ୍ଲିୟର? ମୋ ଜ୍ଞାତ ସାରରେ ମୁଁ ଯାହା କିଛି ଅନୁଭବ କରିବି, ସବୁ ଅନୁଭବ ଗୁଡ଼ିକ ମୋର ଚେତନ ମନରେ ଷ୍ଟୋର ହେଇ ରହିବ। କିନ୍ତୁ ମୁଁ ତ ସବୁବେଳେ ମୋ ଜ୍ଞାତ ସାରରେ ଅନୁଭବ କରିନଥାଏ। ରାସ୍ତାରେ ଯାଉଥିବି, ଗୁଣୁଗୁଣି ଗୀତ ଗାଉଥିବି, ମନ ଆଉ ଗୋଟେ ଆଡ଼େ, ଆଖି ଖୋଲା ଅଛି, କାନ ଖୋଲା ଅଛି, ନାକ ଖୋଲା ଅଛି, ଚମମାନେ ମଧ୍ୟ ଖୋଲା ଅଛନ୍ତି, କ'ଣ ଖୋଲା ନାହିଁ? ଆଉ ପାଟି ମଧ୍ୟ ଖୋଲା ଅଛି। ଆଇଦର ବକ ବକ ହବ କି ନହେଲେ ଲାଳ ଗଳି ପଡ଼ୁଥିବ କି ଇତ୍ୟାଦି ଇତ୍ୟାଦି, କି ଯଦି ବାସ୍ନା ହୋଟେଲ ଦେଇଗଲ, ଲାଳ ବାହାରି ଆସିଗଲା, ଯାହା ହଉ ନା କାହିଁକି। ତେଣୁ ଏ ଯେଉଁ ମୋ ଅଜଣାତରେ ଯେଉଁ ଅନୁଭବ ଗୁଡ଼ିକ ଘଟିଥାଏ, ତାହା ଅବଚେତନ ମନକୁ ବା ଅବଚେତନ ମନରେ ଷ୍ଟୋର ହେଇଯାଇଥାଏ। ଯେତେବେଳେ ଅବଚେତନ ମନରେ ଷ୍ଟୋର ହେଇଯିବ, କ'ଣ ହେବ ନା, ଥରେ ଅଧେ ସେ କ'ଣ କରିବ ନା ଚେତନ ମନକୁ ଆସିବା ପାଇଁ ଚେଷ୍ଟା କରିବ। ଯେଭଳି ନିଜ ଘର, ନିଜ ଘରରେ ତୁମେ ସବୁଦିନେ କିଛି ନା କିଛି ଆଣୁଛ। ମୁଁ କମ୍ପ୍ୟୁଟରକୁ ଯିବାକୁ ଚାହୁଁନି, କାରଣ computer be too much complicated. ସବୁଦିନେ କିଛି ନା କିଛି ଆଣୁଛ, ତୁମ ଜଣାତରେ ଆଣୁଛ, କେଉଁଠି ତାକୁ ରଖୁଛ। ଆଉ କିଛି ମେଞ୍ଚେ ଆସୁଛି, ଦେଇଦେଲା, ତାକୁ ଫୋପାଡ଼ି ଦେଉଛି, ସେ ଗୋଟେ ଜାଗାରେ ଗଦା ହେଇ ଚାଲିଛି ବା ବିଭିନ୍ନ ଜାଗାରେ ଗଦା ହେଇ ଚାଲିଛି। କୁହ, ଶୋଇଲା ବେଳେ ବିରକ୍ତ ଲାଗିବ ନା ନାହିଁ? ବସିଲା ବେଳେ ବିରକ୍ତ ଲାଗିବ ନା ନାହିଁ? କ'ଣ ଆସିଲା, କେଉଁଠି ରହିଲା, କ'ଣ କଲା, ଇତ୍ୟାଦି ଇତ୍ୟାଦି, ସମୟ ନଷ୍ଟ କରିବ ନା ନାହିଁ? କିନ୍ତୁ ଯଦି ଜାଣିଛ କେଉଁ କେଉଁ ଫାଇଲ୍ ବା କେଉଁ କେଉଁ ଜିନିଷ କେଉଁ ଜାଗାରେ ଅଛି, you are sure, does it disturb you? It does not disturb you. ଠିକ୍ ସେଇଭଳି ଚେତନ ମନ, ଅବଚେତନ ମନ, ବିଭିନ୍ନ ପ୍ରକାର ଥଟ୍କୁ ଆମେ ଆଣୁଛେ, ଆବାହନ କରୁଛେ। ଯେଉଁଟାକ ଜାଣିଥିବା ଥଟ୍ ବା ଚିନ୍ତାଧାରା ବୃତ୍ତି ସମୂହ ଯଦି ଯେଉଁ ଜାଗାରେ ରହୁଛି, ଆମକୁ ଫରକ ପଡ଼ିବ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଆମ ଅଜଣାତରେ ଆସୁଛି ଆଉ ଗଦା ହେଇ ଚାଲିଛି, ତାହା ହିଁ କ'ଣ ହେବ ନା ଆମକୁ ଆମ ଜୀବନରେ କିଛି ଫରକ ସୃଷ୍ଟି କରିବ। ଆଉ ଅବଚେତନ ମନ ହେଉଛି ଏଭଳି ମନ, ଆମେ ନ ଚାହିଁଲେ ମଧ୍ୟ ସେ କ'ଣ କରିଥାଏ ନା ଖୋଲି ଯାଇଥାଏ। ଯେତେ ନୁଚେଇଲେ, ଯେତେ ଚପେଇଲେ ମଧ୍ୟ ତାହା ଚପିବ ନାହିଁ। ଯେଭଳି ନିଆଁ ଭଳି, ନିଆଁକୁ ଲିଭାଇବାକୁ ହେବ, କିନ୍ତୁ ନିଆଁକୁ ନ ଲିଭାଇ ଯଦି ଆମେ ତାକୁ ଚାପିବାକୁ ଚେଷ୍ଟା କରିବା, କମଳ ଆଦି ପକାଇ ତାକୁ ଚାପିବାକୁ ଚେଷ୍ଟା କରିବା, କ'ଣ ହେବ? ଯଦି ନିଆଁ ନ ଲିଭିଲା, କେତେ ସମୟ ଆପଣ ଚାପିକି ରଖିପାରିବେ? ଧୀରେ ଧୀରେ ସେ ନିଆଁ ଧୂଆଁ ସୃଷ୍ଟି କରିବ ଏବଂ କୁହୁଳିବ। ଠିକ୍ ସେଇଭଳି ଅବଚେତନ ମନ, ଅବଚେତନ ମନ ଏଭଳି ମନ, ସେ ମନ ସବୁବେଳେ ଚାହେଁ ତାକୁ ଚପେଇ ରଖିବା ପାଇଁ। ଆଉ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଅବଚେତନ ମନକୁ ଚପେଇ ରଖିବା ପାଇଁ। ଆଉ ମନେ ରଖ, ଯେଉଁ ବ୍ୟକ୍ତି ଯେତେ ଭୟାଳୁ, ଯେଉଁ ବ୍ୟକ୍ତି ଯେତେ କାପୁରୁଷ, ଯେଉଁ ବ୍ୟକ୍ତି ଯେତେ ମିଛ କୁହନ୍ତି, ଯେ ବ୍ୟକ୍ତି ଯେତେ ଶଠ, ସେମାନଙ୍କର ଅବଚେତନ ମନ ସେତେ ଗୁରୁତର। ଯଦି ଆମେ ଲକ୍ଷ୍ୟ କରିବା, ଭାରତବର୍ଷର ବର୍ଷରେ ପୃଥିବୀ ପୃଷ୍ଠରେ ଯେଉଁମାନେ ବାସ୍ତବରେ କିଛି କରିଛନ୍ତି ବା କିଛି ଖରାପ କରିଛନ୍ତି, ଭଲ କରିଛନ୍ତି ବା ଖରାପ କରିଛନ୍ତି, କେବଳ ନିଜର ଅବଚେତନ ମନ ସକାଶେ। ଯେଉଁମାନେ ଅବଚେତନ ମନକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଛନ୍ତି, ସେମାନେ ଏ ସଂସାରକୁ କିଛି ଦେଇକିରି ଯାଇଛନ୍ତି। ଯେଉଁମାନେ ଅବଚେତନ ମନକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି, ସେମାନେ ଜୀବନରେ ହାରି ଯାଇଛନ୍ତି ଏବଂ ଅନ୍ୟକୁ ମଧ୍ୟ ହଇରାଣ ହରକତ କରିଛନ୍ତି। ଅନେକ ଅନ୍ୟ ସମୟରେ ଆମେ ଦେଖିବା in details how it works। କାହିଁକି ନା ସବୁଠୁ ବଡ଼ କଥା ହେଉଛି, ଅବଚେତନ ମନକୁ, ଅବଚେତନ ମନ ଅର୍ଥାତ୍ ମୁଁ ଯାହା ଅନୁଭବ କରିଛି ମୋ ଅଜ୍ଞାତ ସାରରେ। ଯେଭଳି ଆମେ ଲକ୍ଷ୍ୟ କରିବା ଆଜିକାଲିର advertisement. So nowadays advertisement is not ଚେତନ ମନ ଦ୍ୱାରା ପରିଚାଳିତ ନୁହେଁ, ସବୁ ହେଉଛି ଅବଚେତନ ମନ ଦ୍ୱାରା ପରିଚାଳିତ। ଯେଭଳି ଗୋଟେ ବହୁତ ବଡ଼ ବିଲ୍ ବୋର୍ଡ଼ ଥିବ, ତା ଦେହରେ କିଛି ନଥିବ, ଗୋଟେ ସିନେରୀ ଥିବ କିମ୍ବା ପୁରା ବ୍ଲାଙ୍କ ଥିବ, କମିଂ ସୁନ୍। କ'ଣ ହେବ? ତୁମେ ତ ତାକୁ ଦେଖିବ। କ'ଣ ଦେଖିବ? କମିଂ ସୁନ୍, କ'ଣଟା ଆସୁଛି, କ'ଣଟା ଆସୁଛି? 15 ଦିନ, ମାସେ ଯେତେବେଳେ ସବୁବେଳେ ଯାଉଛ ସେଇ ରାସ୍ତାରେ, ଦେଖିଲ କମିଂ ସୁନ୍, କମିଂ ସୁନ୍। ତାପରେ ମାସକ ପରେ ଯେତେବେଳେ ଯେଉଁ ଆଡ୍‌ଟି ଆସିଗଲା ଅତି ସଜେଷ୍ଟିଭ୍ ହୁଏ, କୁହ, ସେ ଆଡ୍‌ଟା ତୁମ ମୁଣ୍ଡ ଭିତରେ ସବୁଦିନ ପାଇଁ ରହିଗଲା ନା ନାହିଁ? କାହିଁକି ନା ଯେଉଁଟାକ ଆଗ୍ରେସିଭ୍ we କରାଯାଏ, ତାହା ହେଉଛି କ୍ଷଣସ୍ଥାୟୀ। ଯେଉଁଟାକ ସଜେଷ୍ଟିଭ୍ we କରାଯାଏ, ତାହା ହେଉଛି ଦୀର୍ଘସ୍ଥାୟୀ। ଏଇଠି ସେମାନେ କ'ଣ କରନ୍ତି ନା, ଅବଚେତନ ମନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ତାହା ହିଁ ସେମାନେ ପ୍ଲାନିଂ କରିଥାନ୍ତି। ସୋ ସେଇଥିପାଇଁ ଆମକୁ କ'ଣ କରିବାର ଆବଶ୍ୟକତା ଅଛି? ଯେଭଳି ଦେଖନ୍ତୁ, ଆମ ସ୍ୱାଧୀନତା ପୂର୍ବ, ସ୍ୱାଧୀନତା ପର, ଓଡ଼ିଶା ସ୍ୱାଧୀନତା ହେବା ପୂର୍ବରୁ ସବୁ ଚାଲିଥିଲା କ'ଣ? ଚେତନ ମନକୁ କିଭଳି କରାୟତ୍ତ କରାଯିବ, ସେଥିପାଇଁ ସବୁ ପ୍ଲାନିଂ ଥିଲା। ସେଥିପାଇଁ ଭାରତକୁ ଯେତେ ଧ୍ୱଂସ ବିଧ୍ୱସ୍ତ କରିବାକୁ ଚାହିଁଥିଲେ ମଧ୍ୟ, ଭାରତୀୟ ସଂସ୍କୃତିକୁ ଯେତେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ, ଭାରତୀୟ ସଂସ୍କୃତି କିଛି ଅସୁବିଧା ହେଇନଥିଲା। ସ୍ୱାଧୀନତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟାକ୍ଟ ଥିଲା। କିନ୍ତୁ ସ୍ୱାଧୀନତା ପରେ କ'ଣ କରାଗଲା? ସିଷ୍ଟମେଟିକ୍ ଭାବରେ ଅବଚେତନ ମନକୁ ଏଭଳି ଭାବରେ କଳୁଷିତ କରିଦିଆଗଲା, ଯାହା ନ କହିବା ବରଂ ଭଲ। ଉଦାହରଣ ସ୍ୱରୂପ, ଆମ ଓଡ଼ିଶାର ପିଲା ଆମେ ପଢ଼ିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ପଢ଼ିଛି ମୋ ସମୟରେ, ତୁମେମାନେ ପଢ଼ିଛ ନ ପଢ଼ି ଜାଣିନି, ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା। ଭାରତବର୍ଷରେ କ'ଣ ଆଉ କେହି ଜଣେ ନଥିଲେ? ତୁମେ ଗୋଟେ ବିଦେଶିନୀକି ଆଣିକି ସେବା ମମତାର ପ୍ରତିମୂର୍ତ୍ତି କରି ଛାଡ଼ିଦେଲ। ପୁଣି ଓଡ଼ିଆରେ ଆଣି ପୁରିବାର କ'ଣ ଆବଶ୍ୟକତା ଥିଲା ପାଠ୍ୟକ୍ରମରେ, ଓଡ଼ିଆ ପାଠ୍ୟପୁସ୍ତକରେ? You know, behind ଗୋଟେ ସାଲିସ ଥିଲା, ଯାହାକି ଆପଣମାନେ ଜାଣିଛନ୍ତି, ସେ କେମିତି ନୋବେଲ ପ୍ରାଇଜ୍ ପାଇଲେ, ଇତ୍ୟାଦି ଇତ୍ୟାଦି। କାରଣ he she the one of the lady who got Nobel Prize। Nobel Prize ପାଇବାର 2 ବର୍ଷ ପରେ ଜଣେ ଇଂଲଣ୍ଡର ଜଣେ ସାମ୍ବାଦିକ ତାଙ୍କ ଉପରେ ଲେଖିଥିଲେ ମିଶନାରିଜ୍ ଅଫ୍ ଇଣ୍ଡିଆ, ଯେଉଁ ବହିଟାକୁ ବ୍ୟାନ୍ କରାଯାଇନଥିଲା, କରାଯାଇପାରିବ ନାହିଁ, କିନ୍ତୁ ବହିକୁ ସବୁ ଯାକ ମାର୍କେଟରୁ କିଣା ହେଇଯାଇଥିଲା ଆଉ ସେକେଣ୍ଡ ଏଡିସନ୍ ସେ ବହିର ବାହାରି ପାରିଲା ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଏ ହେଉଛି ଅବଚେତନ ମନକୁ ରୋକିବା ପାଇଁ। ଯେଭଳି ଆଉ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛେ, ଆମ ଭାରତବର୍ଷରେ ଗୁରୁ ଦିବସର କିଛି ଆବଶ୍ୟକତା ନଥିଲା। ଗୁରୁ ପୂର୍ଣ୍ଣିମା ଆମର ଥିଲା, ଏ ହେଉଛି ପରମ୍ପରାଗତ କଥା। କିନ୍ତୁ ଯଦି ଗୁରୁ ପରମ୍ପରାକୁ ବା ଯଦି ଉଜ୍ଜୀବିତ ରହିଲା, ତାହେଲେ କ'ଣ ହେବ ନା ଭାରତ ଶକ୍ତିଶାଳୀ ହେଇଯିବ। ବିଶେଷ କରି ସନାତନ ଧର୍ମ, ହିନ୍ଦୁ ଧର୍ମ ବଳବତ୍ତର ରହିବ। କ'ଣ କରାଯିବା? ଜଣେ ବ୍ୟକ୍ତିକୁ ଆଣିକିରି କ'ଣ କଲେ ନା ତା ନାଁରେ ଗୁରୁ ଦିବସ କରିଦେଲେ। ଇଏ ହେଉଛି ଅବଚେତନ ମନକୁ ରୋକିବାର କର୍ତ୍ତବ୍ୟ। ଆଉ ଅବଚେତନ ମନ ସାଙ୍ଗରେ ଯଦି ତୁମେ ଥରେ ଖେଳି ନେଲ, ବାସ୍, କାମ ଖତମ। ସବୁ ବିଭିନ୍ନ ଦିନ ସବୁ କରାଗଲା କେବଳ ଅବଚେତନ ମନକୁ ଅସୁବିଧାରେ ପକାଇବା ପାଇଁ। ଆଉ ଆଜିକାଲି ମଧ୍ୟ ସବୁ ଚାଲିଛି। ମୋର ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ, କହିବାକୁ ଚାହୁଁଛି, ଯଦି ସବୁ ପୁରୁଣା ନେତାଙ୍କ ଦ୍ୱାରା ସବୁଦିନ ଚାଲିଯିବ, ଆଉ ନୂଆ ନେତାଙ୍କ ପାଇଁ କ'ଣ କିଛି ରହିବନି ନା କ'ଣ? ଇରେ, ମୁଁ ପାଳନ କରୁଛି, ମୋ ପୁଅ ପାଳନ କରିବ, ମୋ ନାତି ପାଳନ କରିବ, ମୋ ପଡ଼ନାତି ପାଳନ କରିବ। କାହିଁକି? କିଏ ସେ ମହାତ୍ମା ଗାନ୍ଧୀ ଥିଲା, କିଏ ଜବାହରଲାଲ ନେହେରୁ ଥିଲା, କ'ଣଟା କରି ପକେଇଥିଲେ ଆମ ପାଇଁ? ଛାଡ଼ ତାଙ୍କୁ, ନୂଆମାନଙ୍କୁ ଆଣ। ଗୋଟା ସ୍ଲେଟ୍ଟା ପୁରୁଣା ପୁରୁଣା ହେଇଗଲେ ତ ଫୋପାଡ଼ି ଦେଉଛେ, ନୂଆ ବ୍ୟବହାର କରୁଛେ। ସେଇ ପୁରୁଣାକୁ କାହିଁକି ଧରିକି ବସିବା? ଯଦି କହିବା ଆମେ ସେମାନଙ୍କୁ ଧରି ବସି, ସେମାନେ ହେଉଛନ୍ତି ଭାରତର ପରିକଳ୍ପନା କରିଛନ୍ତି ବା ସ୍ୱାଧୀନତା ଆଣିଲେ, ତାହେଲେ ଯିଏ ସେ ଆମ ଏ ସଂସ୍କୃତିକୁ ଦାନ କରିଛନ୍ତି, ସେ ବ୍ୟାସାଚାର୍ଯ୍ୟ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେମାନଙ୍କ ଦିନ କାହିଁକି ପାଳନ କରାଯାଉନି? ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସେମାନଙ୍କ ତୁଳନାରେ ଏମାନେ କ'ଣ ପାଳନ, କ'ଣ ଦାନ କରିଛନ୍ତି? ଛାଡ଼, ଆମେ ଟପିକରୁ ବାହାରକୁ ଗଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଚେତନ ମନ ଆଉ ଅବଚେତନ ମନ। ତେଣୁ ତଥାକଥିତ ସ୍ୱାଧୀନ ଭାରତର ନେତାମାନେ ଏଭଳି ଭାବରେ ଅବଚେତନ ମନକୁ ହ୍ୟାଣ୍ଡେଲ କଲେ, ଯାହାଦ୍ୱାରା କି ଆମେ କ'ଣ ଯାହା କୁହନ୍ତି କ'ଣ, we are do know let us say, okay, I don't want to use the word, strong word, it doesn't look nice. ଆମେ ଆମର ନିଜତ୍ୱ ହରାଇ ବସିଲେ। ଆମେ ସବୁ କା ପୁରୁଷ ହେଇଗଲେ। ଆଉ ସେଇ ବ୍ୟକ୍ତି କା ପୁରୁଷ ହେଇଯିବ ଯିଏ ଅବଚେତନ ମନ ଦ୍ୱାରା ପରିଚାଳିତ ହେବ। ଆଉ ଲକ୍ଷ୍ୟ କର, ଯେତେବେଳେ ତୁମେ କା ପୁରୁଷ, ଯେତେବେଳେ ତୁମର ଉର୍ଜା ନାହିଁ, ଯେତେବେଳେ ତୁମର ବହୁତ ଅସୁବିଧା ହେଉଛି ଜୀବନରେ, ତାର ଅର୍ଥ ହେଉଛି ତୁମେ ଅବଚେତନ ମନ ଦ୍ୱାରା ପରିଚାଳିତ। ତେଣୁ ସବୁଠୁ ବଡ଼ କଥା ହେଉଛି, ଆମ ଜୀବନରେ ପ୍ରଥମ କାମ ହେଉଛି ଅବଚେତନ ମନକୁ କିଭଳି ଚେତନ କରାଇବା। କାରଣ ଅବଚେତନ ମନକୁ କେବେ ହ୍ୟାଣ୍ଡେଲ କରିପାରିବ ନାହିଁ। କିନ୍ତୁ ଅବଚେତନ ମନକୁ ମୁଁ ଯଦି ଚେତନ ମନକୁ ନେଇ ଆଣିପାରିବି ବା ଅବଚେତନ ମନକୁ ଯଦି ମୁଁ ଚେତନ ମନରେ ପରିଣତ କରିଦେଇପାରିବି, ତାହେଲେ ମୋତେ ହ୍ୟାଣ୍ଡେଲ କରିବା ସହଜ ହେଇଗଲା। So whole effort is to convert the subconscious mind and thinking process into conscious mind. ସେଇଥିପାଇଁ ଆମେ କ'ଣ କହିଥାଉ ନା discipline, that too religious discipline. There is big difference between discipline ଆଉ ରିଲିଜିୟସ୍ ଡିସିପ୍ଲିନ୍। ତ୍ୟାଗ, ତ୍ୟାଗ ଅର୍ଥ ହେଉଛି ରିଲିଜିୟସ୍ ଡିସିପ୍ଲିନ୍। ଆଜିକାଲି ହଁ, ମୁଁ ତ ତ୍ୟାଗ କରିଦେଲି। ହଁ, ନିଶ୍ଚିତ ଭାବରେ ଜଣେ ଯିଏ ଆଇଏଏସ୍ ପାଇଁ ପ୍ରିପେୟାର କରୁଛି ବା ଆଇପିଏସ୍ ପାଇଁ ପ୍ରିପେୟାର କରୁଛି, ସିଏ ମଧ୍ୟ ତ୍ୟାଗ କରୁଛି। କାରଣ ଯଦି ସେ 15 ଘଣ୍ଟା, 16 ଘଣ୍ଟା କିମ୍ବା 18 ଘଣ୍ଟା ନ ପଢ଼ିବ, ସେ କେବେ ଆଇଏଏସ୍ ଆଇପିଏସ୍ ପାଇବନି। ସେ କ'ଣ ତାକୁ ତ୍ୟାଗ କୁହାଯିବ? ମୁଁ କ'ଣ 5 ବର୍ଷ ତ୍ୟାଗ କରିଥିଲି, ସିନେମା ଦେଖିନି, 5 ବର୍ଷ କାହା କୌଣସି ବନ୍ଧୁ ଘରକୁ ଯାଇନି, କିଛି କରିନି, ଏଠି ସେ ତ୍ୟାଗ ନୁହେଁ। ସୋ ତୁମେ ଗୋଟେ ପର୍ପସ୍ ପାଇଁ କରୁଥିଲ, ଯେମିତି ସେ ପାଇଗଲା ଆଇଏଏସ୍ ଆଇପିଏସ୍, ତାପରେ କ'ଣ ସିନେମା ତମ ଘରେ ବସି ଦେଖିବ, ସିନେମା ବାଲା ତମ ଘରକୁ ଆସିବେ। ତାପରେ କ'ଣ ହେବ ଯଦି ତୁମେ ସେଇଆକୁ ମେଣ୍ଟେନ୍ ତାକୁ ଇଏ କରିବନି, ନ କଲେ କ'ଣ ପୁଣି ଅନେକ ଆଇଏଏସ୍ ଆଇପିଏସ୍ ବାଲାଙ୍କୁ କ'ଣ ବାହାର କରିଦିଆଯାଉ ଚାକିରୁ, because they are not fit to become officer. ଏମିତି ମଧ୍ୟ ହେଉଛି, ଦେଖିବାକୁ ଆମେ ପାଉଛେ, ଶୁଣିବାକୁ ମଧ୍ୟ ପାଉଛେ। ସୋ କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, we need a religious discipline. Only through a religious discipline, ଯାହାକୁ ତ୍ୟାଗର ପ୍ରକୃତ ଅର୍ଥ ହେଉଛି ଏହା, through a religious discipline I will be able to convert my subconscious mind into conscious mind. ଯଦିଓ ମନୋବିଜ୍ଞାନୀମାନେ ରିଲିଜିୟସ୍ ଡିସିପ୍ଲିନ୍କୁ ଗ୍ରହଣ କରିନଥାନ୍ତି, କାହିଁକି ନା it is very difficult to find a psychiatrist, even if a psychologist, who is a disciplined person. I am sorry, many of them will disagree with me. କାହିଁକି ନା ଯିଏ ସାଇକୋଲୋଜି ପଢ଼ନ୍ତି ବା ସାଇକିଆଟ୍ରିଷ୍ଟ ହୁଅନ୍ତି, ସେମାନଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ବିନା ପ୍ରୋବ୍ଲେମ୍ ନଥିଲେ କେହି ସାଇକୋଲୋଜି ସାଇକିଆଟ୍ରିଷ୍ଟ ହେବେ ନାହିଁ। ପ୍ଲିଜ୍, ସାଇକୋଲୋଜିଷ୍ଟ କିମ୍ବା ସାଇକିଆଟ୍ରିଷ୍ଟ ହେବେ ନାହିଁ। It is impossible. ଆଉ ସେମାନଙ୍କର ପର୍ସନାଲ ଲାଇଫ୍ ଏତେ ଅସୁବିଧା, ତାହା ବରଂ ନ କହିବା ବରଂ ଭଲ, because this is what I have been observing psychologist, psychiatrist all over the world. ଯଦିଓ ମୋର ଓଡ଼ିଶାର ସାଇକୋଲୋଜିଷ୍ଟ ବା ସାଇକିଆଟ୍ରିଷ୍ଟ ସହିତ ସେ ସମ୍ପର୍କ ନାହିଁ। ବିଶେଷ କରି ମୋର ଅନେକ ଶିଷ୍ୟ ଶିଷ୍ୟାମାନଙ୍କୁ ଯେତେବେଳେ ମୁଁ ଲକ୍ଷ୍ୟ କରେ, ଯେଉଁମାନେ ରିନାଉଣ୍ଡ ସାଇକୋଲୋଜିଷ୍ଟ, ସାଇକିଆଟ୍ରିଷ୍ଟ, ରିଏଲି କଷ୍ଟ ଲାଗେ। So they don't encourage because they are not disciplined, they don't encourage discipline. Can you see this point? ଇରେ ମନକୁ ଚିନ୍ତା କର, ମନକୁ ଦେଖ, ଗୋଟେ ସବୁ ବେକାର କଥା କାହିଁକି ଧନ୍ଦାରେ ପଶୁଛ? But remember, without religious discipline, it is very difficult to convert the subconscious mind into conscious mind. ତେଣୁ ମୁଁ କ'ଣ କରିବା ଦରକାର? ପ୍ରଥମେ ମୋର ଜାଣିବାର ଆବଶ୍ୟକତା ନାହିଁ ବର୍ତ୍ତମାନ ଚେତନ ମନ ମୋର କ'ଣ, ଅଚେତନ ମନ କ'ଣ, ଅବଚେତନ ମନ କ'ଣ। କାରଣ ମୁଁ ଯେତେ ଜାଣିବାକୁ ବର୍ତ୍ତମାନ ଚାହିଁବି, ସେତେ ମୋ ମନ କଳୁଷିତ ହେଇଯିବ। ସୋ ପ୍ରଥମେ ମୁଁ କ'ଣ କରିବା ଦରକାର ନା, I should design a discipline called religious discipline, starting with when to get up, when to go to bed. ଆଜ୍ଞା, ଆମେ ଆପଣ ଜାଣିପାରନ୍ତି, ଆପଣ ସିନା ସନ୍ନ୍ୟାସୀ ହେଇଗଲେ, ଆପଣଙ୍କ କିଛି ଚିନ୍ତା ନାହିଁ, ଯେତେବେଳେ ଚାହିଁବେ ବନ୍ଦ କରିବେ, ଯେତେବେଳେ ଚାହିଁବେ ଶୋଇକି ଉଠିପାରିବେ। ମନେ ରଖନ୍ତୁ, ତୁମଠାରୁ ସମସ୍ୟା ଅଧିକା ମୋର। ନା ଆଜ୍ଞା, ଆମେ ମାର୍କେଟିଂ ଫିଲ୍ଡରେ ଅଛୁ, ଆମର କିଛି ବାଗ ବାଇସ ନାହିଁ। କିଏ ସେ କହିଲା ବାଗ ବାଇସ ନାହିଁ? କିଏ ସେ କହିଲା? ମାର୍କେଟିଂ ଫିଲ୍ଡରେ ଥିଲେ କ'ଣ ଦେଖିବେ? ତୁମର ଟାର୍ଗେଟ୍ ଦେଖିବେ, ବାଗ ବାଇସ କେହି ଦେଖିବେନି। Deliver, take care. କିନ୍ତୁ ଡେଲିଭର କରିବନି, ଟେକ୍ କେୟାର କରିବନି। ନା ଆଜ୍ଞା, ମୁଁ ବୁଲିବିନି, କିଛି କରିନି ଘରେ, କିନ୍ତୁ ଟିଭି ଟିକେ ଆସିଲା ପରେ ଦେଖିବି ନା, ଏ ବି ଗ୍ରହଣଯୋଗ୍ୟ ହେବ ନାହିଁ। ବାହାନା ଖୋଜନି। ପ୍ରଥମେ କ'ଣ ଦରକାର ନା, you need to have a religious discipline, when you are going to bed and when you are going to get up. ଆଉ ସବୁଠୁ ବଡ଼ କଥା ହେଉଛି, ଥରେ ରିଲିଜିୟସ୍ ଡିସିପ୍ଲିନ୍ ଆରମ୍ଭ କଲେ ଦେଖିବ, ଧୀରେ ଧୀରେ ଚେତନ ମନ ସଚେତନ ହେଇ ଚାଲିବ ଅବା ଅଧିକରୁ ଅଧିକ ବଳବତ୍ତର ହେଇ ଚାଲିବ। ଆଉ ଯେତେବେଳେ ଚେତନ ମନ ବଳବତ୍ତର ହେଇଯିବ, ଅବଚେତନ ମନ ଧୀରେ ଧୀରେ ତାର ପଛକୁ ଚାଲିଯିବ। ନୁହେଁ ଯେ ସମ୍ପୂର୍ଣ୍ଣ ଲୋପ ପାଇଯିବ, ପଛକୁ ଚାଲିଯିବ। ତାପରେ ଆମେ କ'ଣ କହିଥାଉ? ଜପ ଆଦି ମାଧ୍ୟମ ନେଇଥାଉ। ପ୍ରଥମେ ହେଉଛି କ'ଣ ନା ଦିନଚର୍ଯ୍ୟା। କେତେବେଳେ ଶୋଇବାକୁ ଯାଉଛ, କେତେବେଳେ ଉଠୁଛ, କ'ଣ ଖାଉଛ, କେତେବେଳେ ସ୍ନାନ କରୁଛ। ଦିନଚର୍ଯ୍ୟା ପରେ ପରେ ଆସିବ କ'ଣ ନା ଚିନ୍ତାଧାରା, ପୂଜା, ଜପ ଆଦି। ନାଇଁ ଆଜ୍ଞା, ମୁଁ କ'ଣ କରେ ନା, ଶନିଟେ ଦୋଷ ଅଛି ତ, ମୁଁ ଟିକେ ଶନିବାର ଦିନ କଳା ଡ୍ରେସ୍ ପିନ୍ଧିକିରି ଯାଏ। ମୋର ଆକ୍ଚୁଆଲି ଟିକେ ରବିବାର ଆଜି ତ, ରବିବାର ଟିକେ ଅସୁବିଧା ଅଛି ତ, ସେଥିପାଇଁ କ'ଣ କରେ, ମୁଁ ଟିକେ ନାଲି ପିନ୍ଧିକିରି ନାଲିଆ ଫୁଲ ଆଉ ସୂର୍ଯ୍ୟ ଦେବତାକୁ ଟିକେ ଚଢ଼େଇ ଦିଏ। ଲକ୍ଷ୍ମୀ ଟିକେ ଭଲ ନାହାନ୍ତି ମୋର ତ, ଟିକେ ଗୁରୁବାର ଦିନ ଯାହା ହେଲେ ଟିକେ କ'ଣ କିଛି ନହେଲେ ଟିକେ ଲକ୍ଷ୍ମୀକୁ ଟିକେ ଡାକିବାକୁ ପଡ଼ିଲେ ଅସୁବିଧା ହେଇଯିବ। ଆଉ ବିଶେଷ କରି ଆମ ଓଡ଼ିଶାରେ କ'ଣ ଜାଣିଛନ୍ତି, ସବୁଦିନ ଗୋଟେ ଗୋଟେ ବାର ଅଛି। ଆଉ କେଉଁ ଗୋଟେ ବାର ଯଦି ନଥିବ, ସେଦିନ ମୋଡ଼ା ଛୋଡ଼ା ସବୁ ଚାଲିଥିବ, ହେଲା। ମୋଡ଼ା ଭିଡ଼ା ମିଡ଼ା ଗିଡ଼ା କ'ଣ କ'ଣ ଚାଲିଥିବ ଭଗବାନ ଜାଣନ୍ତି, ହେଲା। ବିଚାରା ଜୀବ ଗୁଡ଼ା ଖାଲି କାନ୍ଦି ପକାଉଥିବେ, ବୁଝିଲା, କ'ଣ ମାନେ ବ୍ୟାକୁଳ ହେଇଯାଉଥିବେ। ଆଉ ବିଶେଷ କରି ରଜ ଫଜ ଯେତେବେଳେ ପଡ଼ିଯାଏ, କ'ଣ ଯଦି ଅସମୟରେ ପଡ଼ିଯିବ ରଜଟା, କ'ଣ ହେବ ଜାଣିଛ? ଓଃ, ସଂକ୍ରାନ୍ତିଟା ପଡ଼ିଗଲା, ଗୁରୁବାରଟା ପଡ଼ିଗଲା, ହଁ, ସବୁ ରଜ ତ ଧ୍ୱଂସ ହେଇଗଲା। ରଜ ସରିଲା ପରଦିନ ସେ ଗୋଟେ ନୂଆ ରଜ ତିଆରି ହେଇଯିବ ଓଡ଼ିଶାରେ। ହଁ, ଛାଡ଼, ଭିତରକୁ ଯିବା ଅନୁଚିତ। ଇଏ ହେଉଛି କ'ଣ କହିଲ, ନିଜକୁ ଠକିବାର ଉପାୟ। ତେଣୁ ରିଲିଜିୟସ୍ ଡିସିପ୍ଲିନ୍ ନ କଲେ, ଦିନଚର୍ଯ୍ୟା ସହିତ ଚିନ୍ତାଧାରା ଠିକ୍ ନ ଆସିଲେ, ବ୍ୟକ୍ତି କେବେ ହେଲେ ଅବଚେତନ ମନକୁ ହ୍ୟାଣ୍ଡେଲ୍ କରିପାରିବ ନାହିଁ। ଆଉ ଯଦି ଅବଚେତନ ମନକୁ ତୁମେ ହ୍ୟାଣ୍ଡେଲ୍ ନ କରିବ, ଅବଚେତନ ମନ ତୁମକୁ ହ୍ୟାଣ୍ଡେଲ୍ କରିଚାଲିବ। ଆଉ ନେଡ଼ିଗୁଡ଼ ଥଳେ କହୁଣୀକୁ ଭୋଇଗଲେ ଅବସ୍ଥା ଯାହା, ତୁମ ଜୀବନ ସେହା ହିଁ ହେବ। ରହୁଛି। ଓମ୍ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।